ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ହେଉଛି ଶୁକ୍ରବାର, ମୋର ଶିବ ଚତୁର୍ଦ୍ଦଶୀ। ଯେହେତୁ ମୁଁ ଚତୁର୍ଦ୍ଦଶୀ କରେ, ସକାଳୁ ଉଠି ମୁଁ ଗାଧୁଆ ପାଧୁଆ ସାରି ମନ୍ଦିର ଦର୍ଶନ କରି ଆସି ସାରିଲିଣି। ଭାବିଥିଲି ପୁଅକୁ ନେଇକି ଯିବି ବୋଲି। ପୁଅକୁ ବହୁତ ଜୋରସେ ଥଣ୍ଡା, ତେଣୁ ତାକୁ ଏତେ ସକାଳୁ ଗାଧୋଇ ଦେବାଟା ଠିକ୍ ହେବନି, ତାକୁ ଆହୁରି ବେଶୀ ଥଣ୍ଡା ହେଇଯିବ। ତ ତାକୁ ଗାଧୋଇ ନ ଦେଇକି ତାକୁ ସ୍କୁଲରେ ନେଇ ଛାଡ଼ିକି ଆସିଲି। ମନ୍ଦିରରୁ ତ ଆସି ସାରିଲିଣି। ଏବେ ଯାଉଛି, ବହୁତ ସାରା ପଡ଼ିଛି ବାଥରୁମ୍ରେ ସଫା କରିବା ପାଇଁ। ମୁଁ ଯାଉଛି ସଫାସଫି କରିସାରେ, ଆପଣମାନଙ୍କ ସହିତ କଥା ହେଉଛି। ପଳେଇ ଆସିଛି ବାଥରୁମ୍ରେ ସଫା କରିବା ପାଇଁ। ଏଇଟା ହେଉଛି ମୋ ପୁଅର school uniform, white colour. White colour ହେଉ ବା ଯେତେ ବି ଲାଇଟ୍ କଲର୍ ଡ୍ରେସ୍ ହେଉ, ସବୁର କଲର୍ ବହୁତ ହି ଅପରିଷ୍କାର ହୁଏ। ଆମେ ତ ଡ୍ରେସ୍ରୁ ମଇଳା କାଢ଼ି ଦିଅ, କିନ୍ତୁ କଲର୍ରୁ ମଇଳା କାଢ଼ିବା ବହୁତ ହି କଷ୍ଟ। ଆମେ କେମିତି କାଢ଼ିବା ଦେଖନ୍ତୁ। ମୁଁ କିଛି ଗରମ ପାଣି ଆଉ ଉପରେ ପକାଇ ନେଲି। ଆଉ ଉପରେ ମୁଁ କିଛି ବେକିଂ ସୋଢ଼ା ଘଷି ନେଲି। ଏବେ ଦେଖନ୍ତୁ ମା, ମୁଁ ଆ ଉପରେ ସର୍ଫ ଏକ୍ସେଲ୍ ଘଷି ନେଲି। ଆଗକୁ 5ରୁ 10 ମିନିଟ୍ ରହିବା ପାଇଁ ଦେଲେ ବହୁତ ହି ସହଜରେ ମଇଳା ଛାଡ଼ିଯିବ। ଯେହେତୁ ମୋ ପାଖରେ ଟାଇମ୍ ନାହିଁ, ମୁଁ ଜଲ୍ଦି ଜଲ୍ଦି କରୁଛି। ଏମିତିରେ ବି ଛାଡ଼ିବ। ଦେଖନ୍ତୁ ଆପଣମାନେ, ଆଉ ଉପରେ ଏମିତି ବ୍ରସ୍ ଘଷିବେ, ସବୁ ମଇଳା ବାହାରିଯିବ। ଦେଖନ୍ତୁ, ପୁରା ସଫା ହେଇଗଲା। ଆପଣମାନେ ଏଇଭଳିଆ ଟ୍ରାଏ କରନ୍ତୁ ସଫା କରିବା ପାଇଁ, ଯେତେ ବି ଲାଇଟ୍ କଲର୍ ଡ୍ରେସ୍ ଅଛି। ଯଦି ଆପଣମାନେ ଜାଣିଥିବେ ତ ଭଲ କଥା, ଯଦି ନ ଜାଣିଥିବେ ଏଇଭଳିଆ ଟ୍ରାଏ କରନ୍ତୁ। ଯଦି ଦେଖିବେ, ଡ୍ରେସ୍ ସଫା କରିବା ପାଇଁ ଆଉ କୌଣସି ଚିନ୍ତା କରିବା ପାଇଁ ପଡ଼ିବ। ଏଠି ମୁଁ ବାଇଗଣ ଆଳୁ ଗୋଟେ ଭଜା ବସେଇଛି, ବାଇଗଣ ଆଳୁ ଭଜା। ଏଠି ବନ୍ଧାକୋବି କାଟିକି ରଖିଛି, ପତ୍ରକୋବି ବନେଇବି। ଆଉ ଏଇଠି ମୁଁ ଅଟା ଚକଡ଼ିକି ରଖିଛି, ରୁଟି ବନେଇବି। ଆଜି ଯେହେତୁ ଚତୁର୍ଦ୍ଦଶୀ, ମୁଁ ତ ଭାତ ଖାଏନି, ଭାତ ଖାଇବା କଥା ନୁହଁ, ତ ସେଥିପାଇଁ ମୁଁ ଆଜି ରୁଟି ବନେଇଛି ଖାଇବା ପାଇଁ। ମୋତେ ବି ଏମିତିରେ ଭାତ ଖାଇବା ପାଇଁ ବେଶୀ ଭଲ ଲାଗେନି, ମୋତେ ରୁଟି ହିଁ ଭଲ ଲାଗେ ଖାଇବା ପାଇଁ। ମୋ ହଜବେଣ୍ଡ ଯିଏ ବାହାରେ ରହୁଛନ୍ତି, ସିଏ ତ ସବୁବେଳେ ରୁଟି ହିଁ ଖାଉଛନ୍ତି। ରୁଟି ଦେହ ପାଇଁ ବହୁତ ଭଲ। ଆଉ ଓଡ଼ିଶାର ଲୋକ ଆଗେ ଏତେ ଜାଣିପାରୁନଥିଲେ, ଭାତକୁ ବହୁତ ପ୍ରାୟୋରିଟି ଦେଉଥିଲେ। କିନ୍ତୁ ଏବେ ଘରେ ଘରେ ଯେହେତୁ ଡାଇବେଟିସ୍ ପେସେଣ୍ଟ ସମସ୍ତେ ଜାଣିଗଲେଣି, ଏବେ ସମସ୍ତେଙ୍କ ଘର ଘରେ ପ୍ରାୟ ରୁଟି ବନେଇକି ଖାଉଛନ୍ତି। ତ ଖାଇବା କଥା ବି ଏଇଟା ଆକ୍ଚୁଆଲି। ରୁଟି ଖାଇଲେ ଆମ ଦେହ ବହୁତ ହି ମାନେ ସୁସ୍ଥ ରହିବା ସଙ୍ଗେ ସଙ୍ଗେ ଆମ ଓଜନ ବି ବହୁତ କମିଯାଏ, ୱେଟ୍ ଲସ୍ ବି ହୁଏ ରୁଟି ଖାଇଲେ। ତ ସେଇଆ, ମୁଁ ଆଜି ଯିବି ଛୁଆଙ୍କୁ ଆଣିବା ପାଇଁ, କାହିଁକିନା ଆମର ମନୋଜ ଭାଇନା ସବୁଦିନ ପିଲାମାନଙ୍କୁ ନେଇକି ଆସନ୍ତି ସ୍କୁଲରୁ। ତାଙ୍କର ବୋଧ ହୁଏ କିଛି କାମ ରହିଯାଇଛି। ଦିଦି ମୋତେ ଫୋନ୍ କରିଥିଲେ କି ପିଲାମାନଙ୍କୁ ଆଣିବା ପାଇଁ ଯିବା ପାଇଁ। କାମର କଥା ତ କହିହେବନି। ବୋଧହୁଏ କିଛି କାମ ରହିଯାଇଛି, ଯେଉଁଥିପାଇଁ ସେ ଆଜି ପିଲାମାନଙ୍କୁ ଆଣିବା ପାଇଁ ଭାଇ ଯାଇପାରିବେନି। ସୋ ମୁଁ ଆଜି ଯିବି ପିଲାମାନଙ୍କୁ ଆଣିବା ପାଇଁ। ମୁଁ ପିଲାମାନଙ୍କୁ ଆଣି ସାରେ, ରୋଷେଇ ସାରେ, ଆପଣମାନଙ୍କ ସହିତ କଥା ହେଉଛି। ମୁଁ ଖାଇକି ଶୋଇପଡ଼ିଥିଲି। ଶୋଇକି ଉଠିକି ସନ୍ଧ୍ୟା ଦେଲି। ସନ୍ଧ୍ୟା ଦେଇକି ଏବେ ଯାଉଛି ପାପକୁ ପାଠ ପଢ଼େଇବି। ତ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଜି ମୋ ପୁଅ ଆପଣମାନଙ୍କୁ କିଛି କହିବ। ବାବୁ, କ'ଣ କହିବୁ କହ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ।